ପ୍ରଥମେ ବଚସା ଆଉ ତାପରେ ପକେଟରୁ ପିସ୍ତଲ ବାହାର କରି ଗୁଳି ଫୁଟାଇଦେଲେ। ରାଜନୈତିକ ଅଭିସନ୍ଧି ରଖି ଶତ୍ରୁତା ଆଉ ଏହାପରେ ଗୁଳିକାଣ୍ଡ। ନବରଙ୍ଗପୁର ଜିଲ୍ଲା ଦହଣା ଗାଁରେ ଘଟିଯାଇଛି ଗୁଳିକାଣ୍ଡ। ଏକ ବୋଲେରୋ ଗାଡ଼ିରେ କିଛି ଦୁର୍ବୃତ୍ତ ଆସି ତିନି ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ଚାଲିଯାଇଛନ୍ତି। ଆଉ ଘଟଣାସ୍ଥଳରେ ତେନ୍ତୁଳି ଖୁଣ୍ଟି ପୋଲିସ ପହଞ୍ଚି ଦୁଇଟି ଖୋକା ସହିତ ଗୋଟିଏ ଜୀବନ୍ତ ଗୁଳିକୁ ଉଦ୍ଧାର କରିଛି। ଏହି ଫାଙ୍କା ଗୁଳିଚାଳନା ଆଲୋକ ରଞ୍ଜନ ଦାସଙ୍କ ଘର ଆଗରେ ହିଁ ହୋଇଛି। 18 ତାରିଖରେ ଏଠାରେ ନିର୍ବାଚନ ସରିଯାଇଥିବା ବେଳେ ଏହା ହେଉଛି ନିର୍ବାଚନୀ ପରବର୍ତ୍ତୀ ହିଂସାକାଣ୍ଡ। ଆଲୋକଙ୍କ କହିବା ଅନୁସାରେ ଏମାନେ ବିଜେପି ପାଇଁ ନିର୍ବାଚନରେ ପ୍ରଚାର କରୁଥିଲେ, ତେଣୁ ସେହି ରାଗ ରଖି ପିଣ୍ଟୁ ମିଶ୍ର, ଯିଏକି ତେନ୍ତୁଳି ଖୁଣ୍ଟି ଜୋନ୍ 2ର ବିଜେଡ଼ି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ତାଙ୍କ ଅନୁଗାମୀଙ୍କୁ ନେଇ ଏହି କାଣ୍ଡ ଘଟାଇଛନ୍ତି। ନରହରି ହରିଜନ, ପିଣ୍ଟୁ ମିଶ୍ର, ଗୋପାଳ ହରିଜନ, ହରିଶ୍ଚନ୍ଦ୍ର, ସଞ୍ଜୀବ ଟାକ୍ରି ଏମାନଙ୍କୁ ସ୍ଥାନୀୟ ଲୋକ ଦେଖିଥିବା ସହିତ ନିଜେ ଆଲୋକଙ୍କ ସହ ପ୍ରଥମେ କିଛି ଠେଲାପେଲା ଆଉ ପଚସା ହୋଇଥିଲା, ଆଉ ପରେ ଠେଲାପେଲା ବି କରାଯାଇଥିଲା। ଦୁର୍ବୃତ୍ତଙ୍କ ମଧ୍ୟରୁ ପ୍ରଥମେ ସଞ୍ଜୀବ, ଯିଏକି ବିରିଗୁଡ଼ା ବାସିନ୍ଦା, ଆଲୋକଙ୍କ ଘରକୁ ଆସି ତାଙ୍କ ବାପାଙ୍କୁ ଖୋଜିଥିଲା ଏବଂ କଥା ହେବା ପାଇଁ ଡାକିଥିଲେ, କିନ୍ତୁ ଆଲୋକଙ୍କ ବାପା ଘରେ ନଥିବା ବେଳେ ଆଲୋକଙ୍କ ସହିତ ପାଟିତୁଣ୍ଡ କରି ପିଣ୍ଟୁ ମିଶ୍ର ଧମକ ଦେବା ସହିତ ଜୀବନରୁ ମାରିଦେବାକୁ ଧମକେଇବା ସହିତ ପକେଟରୁ ବାହାର କରିଥିଲା ପିସ୍ତଲ, ଆଉ ବାହାର କରି 3 ରାଉଣ୍ଡ ଫାୟାର ବି କରିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। Vijayaram IAS Academy is here for you exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vijayaram IAS Academy, Acharya Vihar, Bhuvneshwar.